ଆଜି ଯେଉଁ ଆପଣମାନଙ୍କ ପ୍ରେସ୍ ମିଟ୍ ଉଦ୍ଦେଶ୍ୟ ଆଜି ଅଛି, ଆପଣମାନଙ୍କୁ ଏଠି ଯେଉଁ ମୁଁ ଡାକିଛି, ଏ ଯେଉଁ ମୋର ମୋ ବ୍ଲକ ଆଉ ମୋର ସ୍ୱାମୀ ଆଉ ମୋ ଉପରେ ଯେଉଁ ଆରୋପ ଲଗାଇଛନ୍ତି ଆମର ପୂର୍ବତନ ବିଧାୟିକା ଦୀପାଳି ଦାସ, ତା ବିଷୟରେ ମୁଁ ସାଧାରଣ ଜନତା ଆଗରେ କହିବାକୁ ଚାହୁଁଛି ଯେ ଏସବୁ ଆରୋପ କାହିଁକି ଲଗାଯାଉଛି, ଏ ଆରୋପ କାହିଁକି ଲଗାଯାଉଛି? ସିଏ ତ ଜଣେ ନାରୀ, ମୁଁ ତ ବି ଜଣେ ନାରୀ, ସେ ସବୁ ଆରୋପ ଲଗାଉଛୁ ମୋ ସ୍ୱାମୀ ଦୁର୍ନୀତିର କାମ କରିଥିଲେ, ମୋ ସ୍ୱାମୀ ତ ପୂର୍ବତନ ଚେୟାରମ୍ୟାନ୍ 5 ବର୍ଷ ଥିଲେ ବିଜେଡ଼ିରେ ଥିଲାବେଳେ, ଏବେ ବର୍ତ୍ତମାନ ମୁଁ ତ 2.5 ବର୍ଷ କାର୍ଯ୍ୟକାରିତା କରୁଛି ମୋର ବ୍ଲକରେ। ଯଦି ଏତେ ଦୁର୍ନୀତିମୂଳକର କାମ ହୋଇଛି, ସେ ଦୁର୍ନୀତିମୂଳକର କାମ ଏତେ ହୋଇଛି ବୋଲି କହୁଛନ୍ତି, ତା ଉପରେ ଆରୋପ ଲଗାଯାଉଛି, ପ୍ରମାଣ ଦିଅନ୍ତୁ କେଉଁ ଦୁର୍ନୀତିମୂଳକର କାମ ହୋଇଛି। ସେ ଦୁର୍ନୀତିମୂଳକର କାମ ଯାଇକି ମୋ ବ୍ଲକରେ ଯାଇକି କରନ୍ତୁ, କଲେକ୍ଟର ଅଫିସ ବି ଯାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଏ ଦୁର୍ନୀତିର କାମ ଯେଉଁ କହୁଛନ୍ତି, ଉନ୍ନତିମୂଳକର କାମ ମୋ ପାଖରେ ପ୍ରମାଣ ଅଛି, ମୁଁ ବି କହୁଛି MGNRGର କାମ, ପ୍ରଧାନମନ୍ତ୍ରୀ ଆବାସର ଯୋଜନା, ଏବେ ଯେଉଁ ମୁଁ ଏବେ ଏଇଟା 8 ଦିନ ଭିତରେ ଏ ଯେଉଁ ସ୍ୱଚ୍ଛ ଭାରତର ଏ 3-3 ଆୱାର୍ଡ଼ ପାଇଲି, ଏଇଟା କ'ଣ ଗୋଟେ ଦୁର୍ନୀତିର ଆୱାର୍ଡ଼ ଥିଲା? ଦୁର୍ନୀତିର କାମ କହୁଛନ୍ତି। ଏବେ ଆମର ଓଡ଼ିଶା ସରକାର IAS ଅଫିସର ମୋର ବ୍ଲକରେ ମୋ ପାଇଁ ଏତିକି ଗର୍ବ ଯେ 2 IAS ଅଫିସର ଟ୍ରେନିଂ ଯାଇକି ଗଲଣି। ଏଇଟା ଓଡ଼ିଶା ସରକାର କ'ଣ ଅନ୍ଧ ଥିଲେ ଯେ ମୋ ବ୍ଲକକୁ ପଠାଇଥିଲେ? ଏଇଟା ଆରୋପ ଲଗାଇବାଟା ଗୋଟେ ଖରାପ ହେଉନି? ଯଦି ଏତିକି ଆରୋପ ଲଗାଇବା ପୂର୍ବରୁ ନିଜେ ଚିନ୍ତା କରିଥିତେ, ଆଜି ଗୋଟେ ଏତିକି ଆରୋପ ଲଗାଇବା ପୂର୍ବରୁ ଏତେ ଖରାପ ବ୍ୟବହାର କରିବେ? ମୋର ସ୍ୱାମୀ ପ୍ରତି ଆଜି ଗୋଟେ ଆରୋପ ଲଗାହେଇଛି ମୋ ପ୍ରତି, ତାଙ୍କ ସହିତ ମାନେ ମୋ ଦ୍ୱାରା ମୋ ତାଙ୍କ ସ୍ତ୍ରୀ ଦ୍ୱାରା ଦସ୍ତଖତ କରିକିରି ପିସି ଖାଉଛନ୍ତି, ସେଇଟା ମୋ ସ୍ୱାମୀକି ପଚାର, ସେ ପିସି ଖାଇଲେ କି କ'ଣ କଲେ? ସେତେବେଳେ ତ ଦାଦାଙ୍କ ପାଖରେ ନବଦାସ ପାଖରେ ଥିଲେ, ସେତେବେଳେ ତ କାହିଁକି କଥାଟା ଉଠୁନଥିଲା? ଆଜି ମୁଁ ବ୍ଲକରେ 2.5 ବର୍ଷ କାମ କଲାଣି, ତ ଉନ୍ନତିର କାମ କରିଚାଲିଛି, ସବୁ ବିଧାୟକ ବିଜେଡ଼ିରେ ଥିଲି, ଏବେ କ'ଣ ବିଜେପିକି ଡେଗିଲି ବୋଲି ଏଇଟା ଆରୋପ ଲଗାଇବା ହୋଇକି କୁହା ହେଉଛି କି? ଟିକେ ଚିନ୍ତା କରନ୍ତୁ, ଆଜି ଏ ଯେଉଁ ଆରୋପଟା ଲଗା ହେଉଛି ଭଲ ନୁହେଁ, ନିଜେ ବି ଭାବିବାର କଥା ଯେ ମୋର ହଜବ୍ୟାଣ୍ଡ ବହୁତ ଷ୍ଟ୍ରଗଲ କରିକିରି ମୋତେ ଆଜି ଏତିକି ଷ୍ଟ୍ରଗଲ କରିକି ମୋତେ 5 ବର୍ଷ କରିବା ପାଇଁକି ଚେୟାରମ୍ୟାନରେ ନିଜେ ଲଢ଼ିକିରି ନିଜେ ସମିତି କି ଉଠାଇକିରି ଆଜି ମୋତେ ଷ୍ଟ୍ରଗଲ କରିକିରି ମୋର ବ୍ଲକରେ ମୋତେ ଆଜି ଚେୟାରମ୍ୟାନ୍ କରିଛନ୍ତି। କିନ୍ତୁ ହେଲେ ବି ମୋ ସମିତିକି ସମିତି ମିଟିଂ କାହିଁ ହେଉନି? ସମିତି ମିଟିଂ ସମିତିଟା ମୋ ପାଖରେ ଥିଲେ ତ ସମିତି ମିଟିଂ କରିବି, ସମିତିଟାକୁ ତ ମୋର କିଡ଼ନାପ୍ କରିକି ନେଇଯାଇଛନ୍ତି, ବନ୍ଧୁ ଗୁଳି ଠେକେଇକିରି ମୁଁ ଖୋଜୁଛି ମୋ ସମିତିମାନଙ୍କୁ, ସମିତି ମିଟିଂ କେମିତି କରିବି? ସମିତି ମିଟିଂ କାହିଁ ହେଉନି କୁହାଯାଉଛି? ଗୋଟେ ମୁଁ ଏତିକି ଜନତାକୁ ମୋର ଏତିକି ରିକ୍ୱେଷ୍ଟ କରୁଛି ଯେ ସିଏ ଗୋଟେ ନାରୀ ଗୋଟେ ଏମିତି କହିବାଟା କାରଣ କ'ଣ ସେଇଟା ମୁଁ କହିନିପାରେ, ଉପରବେଲା ଅଛି, ଯଦି ତାଙ୍କର ଲଢ଼ିବାର ତାକତ ଅଛି ସେ ମୋର ସମିତି ତାଙ୍କ ସମିତିମାନଙ୍କୁ ନେଇକିରି ଲଢ଼ନ୍ତୁ। ମୋତେ ଯଦି ଆଗରେ ଏଇଟା 2 ମାସେ ପୂର୍ବରୁ କଲେକ୍ଟର ଅଫିସରେ ଅନସ୍ଥା ପ୍ରସ୍ତାବ ପାଇଁ କହିଲେ କରିବା ପାଇଁ ଯାଇଥିଲେ, ସବମିଟ୍ କରିଥିଲେ, ଏସବୁ କରିବାଟା ଭଲ ନୁହେଁ ମୁଁ କହୁଛି, ମୁଁ ଅନୁରୋଧ କରୁଛି। ତାଙ୍କ ସହିତ ମୁଁ 2.5 ବର୍ଷ କାମ କରିଛି ବି ବିଜେଡ଼ିରେ ଥିଲାବେଳେ ବିଧାୟିକା ସାଥିରେ ଦୀପାଳି ଦାସ ସାଥିରେ, କିନ୍ତୁ ମୁଁ ତ କାହିଁ ତାଙ୍କ ସହିତ ଖରାପ ବ୍ୟବହାର ଦେଖେଇନି? ଆଉ ମୋ ବ୍ଲକରେ ଉନ୍ନତି ଦୁର୍ନୀତିର କାମ ହେଉଛି, ଗୁଣ୍ଡାଗିରି ମୋର ବର କରୁଛନ୍ତି, ଏତିକି କରିଥିଲେ ନିଜେ ଟିକେ ଚିନ୍ତା କରନ୍ତୁ, ଲୋକଙ୍କ ପାଇଁ କରାଯାଉଛି ଭଲ କାମ କରାଯାଉଛି ବୋଲି ମୋ ବରକୁ କ୍ୱେଶ୍ଚିନ୍ ପଚାରିବ? ମୁଁ ଯେଉଁ 2.5 ବର୍ଷ କାମ କରିଛି କିଛି ଦୁର୍ନୀତିର କାମ ନାହିଁ, ସବୁ ନିଜେ ମାନେ ଆଜି ହାରିବାର ଚିନ୍ତାରେ ମୋର ବର ସାଥିରେ ଲଢ଼ୁଛନ୍ତି, ଆଉ ସେଥିପାଇଁକି ମୁଁ ଏତିକି ଅନୁରୋଧ କରୁଛି, ଏତିକି ତଳକୁ ଖସନ୍ତୁନି, ତାଙ୍କ ପରିବାର ଆମ ପାଇଁ ଭଲ, ଆଉ ମୁଁ ବି ତାଙ୍କୁ ସମ୍ମାନରେ କେବେ ବି ହାନି କରିନି, ସେ ନିଜେ ବି ଚିନ୍ତା କରନ୍ତୁ। ତାଙ୍କ ସହିତ ମୁଁ ମିଟିଂ ଯାଇଛି, ବସିଛି 2.5 ବର୍ଷ, ଏକ୍ସ ଚେୟାରମ୍ୟାନ୍ ଥିଲେ ମୋର ହଜବ୍ୟାଣ୍ଡ 5 ବର୍ଷ, ସେତେବେଳେ ତ କହି କଥା ପଡ଼ୁନଥିଲା, ଏଖେନ୍ କାହିଁକି କଥା ପଡ଼ିଲା? ଆପଣମାନେ ଟିକେ ଚିନ୍ତା କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି, ଏସବୁ କିଛି ମାନେ ବିବୃତ୍ତି ସୃଷ୍ଟି ନି କରନ୍ତୁ ମୋ ବ୍ଲକରେ, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଦୁର୍ନୀତିର ଭାଗିଦାର ଥିଲେ ସେମାନେ ଜାଣିବେ, ଆମେ ମୋ ବ୍ଲକରେ ମୁଁ ଭଲ କାମ କରିଛି, ମୋର ହଜବ୍ୟାଣ୍ଡ କରିଛନ୍ତି, ଦୁର୍ନୀତିର କାମ ଥିଲେ ସେତେବେଳେ ତ ଗୋଟେ ଷ୍ଟ୍ରଙ୍ଗ ନେତା ଥିଲେ ନବଦାସ, ସେତେବେଳେ କେମିତି ତ ବାହାର କରିପାରିଲେ ଯେ ଆଜି ଏକ୍ସ ଚେୟାରମ୍ୟାନ୍ ତେଜରାଜ ସାହୁ ଦୁର୍ନୀତିର କାମ କରୁଛି? ପୁରା ଓପନ୍ ମିଡ଼ିଆ ଆଗରେ କୁହାହେଉଛି ଯେ
ଆଉ ମୋର ମାନେ କୃଷ୍ଣପ୍ରିୟା ସାହୁ ତାଙ୍କର ହଜବ୍ୟାଣ୍ଡ ଏମିତି କାମ କରୁଛନ୍ତି। ମୋତେ କ'ଣ ଶୁଣିବାକୁ ଭଲ ଲାଗୁଛି ମୋ ବ୍ଲକର କି ଯେ ଆଜି କ'ଣ ବ୍ଲକରେ ଆଇଏଏସ୍ ଅଫିସର ମୋ ପାଇଁ କ'ଣ ଗର୍ବ ନୁହଁ। ଦୁଇଟା ଆଜି ଆଇଏଏସ୍ ଅଫିସର ଟ୍ରେନିଂ ଯାଇଥିଲେ କାରଣ ସରକାର ଅନ୍ଧ ଥିଲା ପଠାଇଥିଲେ ମୋର ବ୍ଲକକୁ କାମ କରିବା ପାଇଁ ଭଲ କାମ କରିବା ପାଇଁ କି ଯା ଟ୍ରେନିଂ ନେବ ବୋଲିକି ପ୍ରମାଣ ଖୋଜିକି ଦେଖାନ୍ତୁ କେଉଁଟା କ'ଣ ଲାଗିଛି। ଫାଇଲ୍ ଦସ୍ତଖତ ହେଉନି କେଉଁ ଫାଇଲ୍ଟା ଅଟକି ଯାଇଛି ଯେ ଫାଇଲ୍ ଦସ୍ତଖତ ହେଉନି। ଆଜି ରାଜା ସେମାନେ ବି ରାଜା ରାସ୍ତାକୁ ଓହ୍ଲାଉଛନ୍ତି ମୁଁ ଏକେଲା ଯାଇକି କଲେକ୍ଟର ଅଫିସ୍ ଯାଇକି ମୁଁ ନିଜେ ମୋ ସ୍ୱାମୀ ପାଇଁ ଲଢ଼ି ପାରିବି ଆଉ ମୁଁ ବି ଗୁହାରି କରିପାରିବି। ସମିତି ସଭ୍ୟ ସମିତି ମିଟିଂ ବିଧାୟକ ପକାଇଲେ କାଲି ପ୍ରେସ୍ ମିଟିଂରେ କହିଲେ କି ସମିତି ମିଟିଂ ହେଉନି। ସମିତି ମିଟିଂ ସମିତି ମୋ ପାଖରେ ଥିଲେ ତ ମୁଁ ସମିତି ମିଟିଂଟା କରିବି ସେଇଟା କାହିଁକି ଉଠାଇଲେ ସମିତି ମିଟିଂ ହେଉନି। ଯେଉଁଟା ପ୍ରମାଣ ନାହିଁ ସେଇଟା ଉଠାଇବାର ପ୍ରଶ୍ନ କେଉଁଠୁ ଆସିଲା। ଆହ୍ୱାନ ଦେଇଥିଲି ସମିତି ମୋର ନଥିଲେ ମୋ ପାଖରେ ମୋ ସମିତି କୁଆଡ଼େ ଗଲେ ସେଇଟା ଅନସ୍ତା ପ୍ରସ୍ତାବ ପୂର୍ବରୁ ମାସକ ପୂର୍ବରୁ ଏଇଟା କରିଥିଲେ ଏଇଟା ଭୁରବୁଟି କରୁଛନ୍ତି। ମୋର ସମିତି ଥିଲେ ତ ମୁଁ ସମିତି ମିଟିଂ କରିବି ସେ ଯେଉଁ କାର୍ଯ୍ୟକର ସବୁ କହିଗଲେ ବ୍ଲକର ଦୁର୍ନୀତି ଗୁଣ୍ଡାଗିରି ସମିତି ମିଟିଂ ହେଉନି ଏସବୁ କିଛି ହେଉନି ବୋଲି ଏଇଟା କହିବାର କାରଣ କ'ଣ ସେଥିରୁ କାରଣ ପ୍ରମାଣ ତ ଖୋଜିକି ବାହାର କର। ସମିତି ମିଟିଂ ମୁଁ ସମିତି ପ୍ରେସ୍ ମାନେ ବ୍ଲକକୁ ଯାଇକି ଚିଠି ଦେଇକି କରିବି କହିବି ଆସେ ସମିତି ମିଟିଂ କରିବା ବେଳେ ମୋ ସମିତିଟା ଥିଲେ ତ ମୁଁ ମିଟିଂଟା କରିବି। ଶ୍ରୀ ଜଗଦମ୍ବା ଜୁଏଲର୍ସ ଆନ୍ ଏକ୍ସକ୍ଲୁସିଭ୍ ଶୋରୁମ୍ ଫର୍ 100% ହଲମାର୍କ ଜୁଏଲରୀ ଆଇ କ୍ୟାଚିଂ ଡିଜାଇନ୍ସ ୱିଥ୍ 100% ପ୍ୟୁରିଟି ଗ୍ୟାରେଣ୍ଟିଡ୍ ଗେଟ୍ ଆଟ୍ରାକ୍ଟିଭ୍ ଡିସ୍କାଉଣ୍ଟ ଅନ୍ ମେକିଂ ଚାର୍ଜେସ୍ ଅଫ୍ ଗୋଲ୍ଡ and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.